Hello, hi friends, good morning. ମଧୁ ବ୍ଲଗ୍ସକୁ ଆପଣମାନଙ୍କୁ welcome. ଦେଖନ୍ତୁ, ମୋ ଝିଅ ଆପଣମାନଙ୍କୁ ହାଇ କରୁଛି। ବର୍ତ୍ତମାନ ମର୍ଣ୍ଣିଂ 6ଟା ହେଇଛି। ମୁଁ ଉଠିଲାଣି 5:30ରୁ। ତ ମୋ କାମ ସାରିକି ମୁଁ ବର୍ତ୍ତମାନ ଛୁଆ ପାଇଁ ଟିଫିନ୍ ରେଡ଼ି କରୁଛି। ଝିଅ ଆଜି କହିଲା ରୁଟି ଭଜା ନେବ ବୋଲି, ତା ପାଇଁକା ରୁଟି ଭଜା ବନାଉଛି। ସେ ବର୍ତ୍ତମାନ ରେଡ଼ି ହେଉଛି। ଝିଅ ତାର ସବୁ ବ୍ରସ୍ ଫ୍ରସ୍ କରି, ତାର ସବୁ କାମ ସାରିକି ସେ ବର୍ତ୍ତମାନ ରେଡ଼ି ହେଲାଣି ସ୍କୁଲ ଯିବା ପାଇଁକା। ଦେଖିପାରୁଥିବେ, ବର୍ତ୍ତମାନ ରୁଟି ଭଜା ଅଲରେଡ଼ି ରେଡ଼ି ହେଇଗଲା। ଟିଫିନ୍ ଯାଉଛି ପ୍ୟାକ୍ କରିବି। ଟିଫିନ୍ ପ୍ୟାକ୍ କରିକି ତାକୁ ରେଡ଼ି କରିସାରିଲାଣି, ଖାଇବୁ ଏବେ। ଖାଇସାରିଲା ପରେ ଆମେ ମା ଝିଅ ବାହାରି ଯିବୁ ସ୍କୁଲକୁ। ତ ମୋ ଝିଅକୁ ଛାଡ଼ିବା ପାଇଁ ଯିବି। ତ ମୋ ଝିଅକୁ ଦେଖନ୍ତୁ, ରେଡ଼ି ହେଇଗଲା, ପୁରା ଖୁସି। ଆଉ ସ୍କୁଲ ଯିବା ପାଇଁ ମୋ ଝିଅ ପୁରା ଖୁସି, ହାଇ କରୁଛି। ଆଉ ମା ଝିଅ ବାହାରି ଗଲୁ। ମା ଝିଅ ବାହାରିକି ସ୍କୁଲ ଏବେ ବାହାରି ଗଲୁ ଯିବା ପାଇଁକା। ତ ବାଟରେ ଓହ୍ଲେଇଲା, ଗାଡ଼ିରୁ ଓହ୍ଲେଇକି ଯାଉଛି ସ୍କୁଲକୁ। ମୋ ପୁଅ ଏବେ ରେଡ଼ି ହେଇକି ବାହାରିଲା ସ୍କୁଲ ଯିବା ପାଇଁକା। ସ୍କୁଲ ମୋ ପୁଅ ବାହାରିଗଲା। ଏ ତାର ଗାଡ଼ି ଏବେ ଆସିଯିବ। ସ୍କୁଲ ଗାଡ଼ି ତାର ୱେଟ୍ କରିଛି। ବର୍ତ୍ତମାନ ତାର ଗାଡ଼ି ଏବେ ଆସିଗଲାଣି। ସେ ୱେଟ୍ କରିଛି, ତାର ସ୍କୁଲ ଗାଡ଼ିରେ ଯିବ, ସ୍କୁଲ ତାର ଯିବ। ବର୍ତ୍ତମାନ ମୋ ପୁଅ ଝିଅ ଦୁଇ ଜଣ ପଳେଇଲେ ସ୍କୁଲ, ମୁଁ ଏକା ଘରେ, ଭଲ ଲାଗିବନି। ତାପରେ ଝିଅକୁ ସ୍କୁଲରୁ ଆଣି ସାରିଲା ପରେ ଆମେ 3:30ରେ ମା ଝିଅ ପୁଣି ବାହାରି ଗଲୁ ପୁଅ ସ୍କୁଲ ଠିକି। ପୁଅ ସ୍କୁଲରେ ଟିକେ ଅଫିସରେ କାମ ଥିଲା। କାମ ସାରିକି, ମୁଁ ତ କେବେ ସବୁବେଳେ ଅଫିସ ବି ବାହାରୁ ହିଁ କାମ ସାରିକି ପଳାଏ, କେବେ ସ୍କୁଲ ଭିତରକୁ ଯାଇନଥିଲି। ତ ଆଜି ଟିକେ ସ୍କୁଲ ଟିକେ ବୁଲିଛି, ବେଶୀ ବୁଲିନି। ବର୍ଷା ହେଉଥିଲା ଯେହେତୁ, ଅଳ୍ପ ଟିକେ ବୁଲିକି ମା ଛୁଆ ପୁଣି ଅଫିସରେ କାମ ସାରିକି ଘରକୁ ରିଟର୍ଣ୍ଣ କରିଲୁ। ତ ମୋ ପୁଅ ମୋତେ କହୁଛି, "ମାମା, ବ୍ୟାଗ୍ଟା ମୋତେ ଟେକି ଦେ, ମୁଁ ନେବି, ବହୁତ ଭାରି।" ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର।